ରାଧାର ବିନା ଆର ବଞ୍ଚି ନାଇଁ ହୁଏ ମିତା ଲାଗୁଛେ। ହଏ ଗୋ ସୁନ୍ଦରୀ ମାୟାବିନୀ ନାରୀ କେତେ ତଡ଼ପାଉଛ ମତେ। ହଏ ହୋ ଗୁ କାହ୍ନି ଜନମ ହେଲା ଛୁଆ ଲେଖା ଲାଗୁଛ ଆରେ ଭଲ ପାଉଛ। ତମର ବୁଆ ଜାଣିଲେ ପିଠି ଫୁଟେ ଦେବାନି ସୁର ପାଇଁ ହେଟା। ଏ ଲୁକଟା ବୁଝିଲା ସିନେ ହୋ ଗୁରୁ, ଦୁତିକେ ତ ବଟା ହେଇଛେ ହୋ। ତମେ କାଁ ଯେ ଅଧର୍ଯ୍ୟା ହଉଛ, ବୁଆ ଗୋ ମରିଗଲା ବାଗର ହଉଛ ଦେଖ ତ। ସେ ଉଖେନ ମୁଡ଼ି ଦୁତି ବି ଯାଇଛେ ଯେ ଯାଇଛେ। ମୁଇଁ ସେ ରାଧା ଘରକେ ଟିକେ ଯାଉଛେ, ମୋର ଘର ଟିକେ ଯୁଗି ଦେଇଥ ପୁତ୍ରା, ଆଇଲା ବେଲେ ଝାଲମୁଢ଼ି ଆନ୍ଦନି ଖାଇବ। ତମର ଆମ ଯାକ ଘରେ ରଖି ନେଇକରି ଯବା କି ଚୋରେଇ ନେଲେ ମତେ କହିବ। ହୋ ଆମ କେ କିଏ ଚୁରଉଛେ କା ପୁତ୍ରା, ତମେ ସବୁ ଖାଇ ଦିଅ ତ। ଇନ୍ଦିରାବାସ ଘରଟେ ପାଇଲେ ବନାମୁ କାଁ ବୋଲୁଛେ ତ, କେନ୍ତା ହେବା ଯେ। ହେ ବୁଆ ଗୋ ମକର, ତମକେ ସୁର କରି କରି ମୁଇଁ କେତେନି କେତେ ଖାଉଛେ। କୋକର ଲୋ ମୋର ଗେଲ ହେଇ ମକର, କଥାଟେ କହିମି ଲୋ ଖୁସି ହେଇଯିବ। ସତେ କାଁ ଲୋ ମକର, କାଇଁ କଥା କହିବ। ଇଏ ବୁଆ ମକର ମୋତେ ରିସ୍ମି ନି ହେବ କା କହି ଦଉଛେ। ସେ ନନ୍ଦର ପିଲା ଯେନ୍ କୋଲିଆ ବିଟବିଟାଟା ଗୋଟେ ଅଛେ, ହେର ପରେ ତମକୁ ଭଲ ପାଉଛେ। ସେ ବଇଁଶୀ ଧରି କୋଲିଆ କାନୁ ଯେନ୍ ବସନ, ହେ ପିଲା ଗା ମୋତେ କହି ପଠେଇଛନ୍ ଯୋ ଆନିଦେବ ମୋର ମାଇଁ ଘରକୁ ବୋଇଲେ ଯାଇଛେ ବୁଆ। ଯଦି ତୁମର ମନ ପାଉଛେ ବୋଲେ ମକର ମୋର ସାଙ୍ଗେ ଚାଲ, ଖବରେଇ ଦେମି ଯେ ପ୍ରେମ କରୁଥିବ। ଭାଇ ଖାଇ ଦୁତି କେନ୍ ମୁହଁରେ କହେସୁ ରେ, ତୁଇ ହେ ପିଲାକେ ମୁଇଁ ଭଞ୍ଜା ବୋଲସି ତୁଇ ନେଇ ଜାନି। ପଲା ବାଘ ଧରେନ୍ ମୋର ଘରୁ, ନା ହେଲେ ବାନ୍ଧେ ଖୋଟା ଛିଡ଼ିଦେଲେ ପିଡ଼ମି। ଇ ହେ ବୁଆ ଗୋ ସତୀ ସାବିତ୍ରୀ, ଭଲର କଥା କହିଲେ କରି ଖରାପ ହଉଛେ ଏମାନଙ୍କୁ ବୁଆ ଗୋ। ତୁଇ ଜଲ୍ଦି ଭାଗ ତରେ ବାଘ ଧରେନ୍ ମୋର ଘରୁ। ଖରେ ଲାଜ କୁଡ଼ି ଲବଙ୍ଗ ଲଟା, ସତେ ଯେନ୍ତା ବର୍ଷା ଦିନେ କେଭେ ନାଇଁ ଉଠେ ଛତା, ଫେରୁଛେନ୍ ତମର ଘରୁ ପଛେ ପସ୍ତାବ ଯେ। ଭଲ ହେବା ତମର ମାଇକେ ମୁଇଁ ନା ଆନି ପାରିଲି ଗୋ ପିଲା, ବାର ତେର ନାମ ଡାକ ଦେଲେ ମୋତେ, ତମର କଥା ତମେ ବୁଝ ପିଲା। ଗୋ ମୋର ମାଇଁ ନାମ ଡାକ ବି ଦେଇ ଜାଣିଛନ୍, ଠିକ ଅଛେ ନିଜେ ତାଙ୍କର ଘରକେ ଯିମା ତେନେ। ହଏ ତମେ ହେନ୍ତା କର ପିଲା, ଯେ ତମର ମାଇଁ ଟିକେ ଚାବରିଟା ଗା ଧର ତାରା। ତମେ ତ ମୋର ମାଇଁକେ ଭୁର୍ତ୍ତେ କରି ଆନି ନାଇଁ ପାରଲ, କାଇଁ ଡଗର ଟୁକିଲିଟେ ହେଇଛ ଯେ ବୁଆ। ଆଗ କିଏ ଅଛ ଟିକେ ଶୁଣ ତାଗ, ବାଘ ଧରା ରେ ଜାଣୁଛେ ବାଘ ଧରା ଶୁଭଲା ତ। କି ବୁଆ କିଏ ତୁମେ ଆଦର୍ଶୀୟ ମାତେ, ରାଧା ଘରକେ କେନ୍ ପଟୁ ଯିମୁ ଯେ ଟିକେ କହିଦିଅ ତ। ବାଘ ଧରେ ତୁଇ ମୋର ତପସ୍ୟା ଭାଙ୍ଗ କରିଛୁ, ତତେ ଅଭିସର୍ପ ଦେମି ରେ ପିଲା। ଯେ ରାଧା ଘରେ ଆଜି କେହି ନାଇଁ ଥିବେ, କୀର୍ତ୍ତନ ଦେଖି ଯାଇଛନ୍ ବାଗର ଲାଗୁଛେ। ଇଟା ହେଇଥିବା କବାଟ ଖୁଲସି ତ, କିଏ ଅଛ ଗୋ ଏଟା ରାଧା ଘର ତ, ଘରଟା କାଁ କାଁ କହତ ବୋଲେ ନି ହେତା। ଇ ହେ ବୁଆ ଗ ମୋର ଟକା ମୁହିଁ ରାଧା ମାଇଁ ରେ, ତମେ କିଏ ଗୋ ପିଲା ସିଧା ଢୁକି ଆଇଲ, ମୁଇଁ ତମକେ ଚିହ୍ନି ନାଇଁ କି ଜାନି ନାଇଁ। ତମେ ତମର ଘରକେ ଯ ପିଲା, କିଏ ଯେ ତମେ ବୁଆ ନି ଜାନି ମୁଇଁ। ବୁଆ ଗ ଜାନି ଜାନି କେତେ ଅଦେ ନା ହୋ ରାଧା ମାଇଁ, କଲିଆ ଘୁଡ଼ଘୁଟା କୃଷ୍ଣ ଆସି ଅଛେ ମୁଇଁ। ଇ ହେ ବୁଆ କୃଷ୍ଣ ଆମର ଘରକେ କାହିଁ ଆସବେ ଗୋ, ମୁଇଁ ତୁମର କୃଷ୍ଣ ଆସିଛେ ଗୋ ମାଇଁ, ବିଶ୍ୱାସ କର ମୋତେ। ମୟୂର ଚୁଲିଆ ହେଲମେଟଟା ନାଇଁ ଆନି ବୋଲି ବିଶ୍ୱାସ ନାଇଁ କରବାର, କହେବ ବୋଲେ ଛାତି ଚିରିକିରି ଦେଖେଇ ଦେବାର ଲୋକ। ତମେ କାଣା ମୋତେ ଡୁପ୍ଲିକେଟ୍ କୃଷ୍ଣ ଭାବିଛ? ନାଇଁ ବୁଆ ଆମର ଘରେ ଛାତି ଛୁତା ନାଇଁ, ଚିର ମରିଗଲେ କିଏ ପାରେ ଜେହେଲ ଖଟି। ତମେ ଯଦି ସତେ କୃଷ୍ଣ ଆସିଛ ବୋଲେ ତମର ଜନ୍ମ ହେଲା ବେଲେ କାଣା କାଣା ହେଇଥିଲା ଟିକେ କହିଲେ ବିଶ୍ୱାସ କରମି। ବୋଇଲେ କହିଲେ ଯାଇ ବିଶ୍ୱାସ କରବ, ହଏ ଗୋ ପିଲା ତମେ କହିଲେ ମୁଇଁ ବିଶ୍ୱାସ କରମି। ହେନ୍ତା ହେଲେ କହୁଛେ ତେନା ଶୁଣ, ମୁଇଁ ଜନ୍ମ ହେଲା ବେଲେ କିଟ କିଟିଆ ଅନ୍ଧାର ରାତି ହେଇଥିଲା, ଆର ଘର ଘରି ଭର ଭର ଚଡ଼ ଚଡ଼ି ଖଡ଼ ଖଡ଼ ଚିକ୍ ଚିକ୍ ଚକ୍ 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 କରୁଥିଲା। ହେତ୍କି ବେଲକେ ଢୁରକୁଟାଟେ ବର୍ଷା ହଉଥାଏ ଯେ ବେଙ୍ଗ ମାନେ କଁ କେଁ କେଁ କାଁ କହୁଥା, ଇହାଦେ କା ବିଶ୍ୱାସ କର ତ। ହଏ ଗୋ ବିଶ୍ୱାସ କଲି, ନା ହେଲେ ଏତେ କଥା କାହିଁ ଜାଣିଥି ତ ତମେ ନ ସେ କୃଷ୍ଣ ଭଗବାନ। ହଏ ପରେ ଯମୁନା ଘାଟେ ତମକୁ ଦେଖିକରି ବଡ଼ା ଗୁଲଗୁଲା ହଉଛେ, ତମର ବିନା ନାଇଁ ବାଟି ପାରେ ନ ମୁଇଁ କାଶରେ ବୁଆ। ତମକୁ ଭଲ ପାଉଛେ ଗୋ ଟଡ଼ ଟଡ଼, ତମେ ହେନ୍ତା କଥା ନାଇଁ କୁହ ଗୋ, ତମର ଘରକେ ଫିରି ଯ ପିଲା। ତମକୁ ଇନା ଦେଖିଲେ ଲୁକେ ମୋତେ ବାର କଥା କହିବେ। ତମେ ହେନ୍ତା କଥା କେନ୍ତା କହେଛ ଗୋ, ତମର ବିନା ମୁଇଁ ଲକ୍ଷେ ବରଷ ବି ବଞ୍ଚି ପାରିବି ନାହିଁ ଗୋ ରାଧା ମାଇଁ। ତମେ ମୋତେ ଘରକେ ଯିବାର କଥା ନାଇଁ କହ, ମୋର ଖୁଟି ଜାମ ହେଇଯାଉଛେ। ବୁଆ ଗୋ ତମେ ମୋତେ ଏତେ ଭଲ ପାଉଛ କେଁ ଗୋ ପିଲା। ହଏ ଗୋ ତମର ବିନା ମୁଇଁ ମୁଲହେ ବଞ୍ଚି ନାଇଁ ପାରେ, ମୋତେ ଟିକେ ଜାଖି କରି ଧର। ହଉ ତେନେ ଧରୁଛେ ଗୋ ପିଲା, ଜାଖି କରି ଗାଧି ଚକିନେ ଗୋ ବାସ୍ନା ହଉଛେ।